କୋରାପୁଟ ଜିଲ୍ଲାରେ ଦିନକୁଦିନ ସଂକ୍ରମଣ ସଂଖ୍ୟା ବଢୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପ୍ରତିଦିନ ଏଠାରେ ସେକେଣ୍ଡ ରହିଛି, ଫିଗର ମଧ୍ୟ ବଢ଼ିବାରେ ଲାଗିଛି। କେଉଁଦିନ 60 ତ କେଉଁଦିନ 70 ଏବଂ କେଉଁଦିନ 60 ମଧ୍ୟ ରହିଛି। ଗତକାଲି ଯଦି ଦେଖିବା ଜିଲ୍ଲା ପ୍ରଶାସନ ଏହି ବର୍ଦ୍ଧିତ କରୋନା ସଂକ୍ରମଣ ଯେଉଁ ପ୍ରକାର ବଢ଼ିବାରେ ଲାଗିଛି ସେଥିପାଇଁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଜୟପୁରରେ ମଧ୍ୟ ଦେଖିବାକୁ ପଡ଼ୁଛି ସଟ୍ଡାଉନ୍ର ପ୍ରଭାବ, ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆଜି ସକାଳେ ଦେଖୁଥିବେ କିଭଳି ପୋଲିସ ଫାଇନ୍ ଥାଏ, ସବୁଆଡ଼େ ସତର୍କତା ଅବଲମ୍ବନ କରୁଛି ଏବଂ ସେମାନଙ୍କୁ ସତର୍କ ମଧ୍ୟ କରୁଛି ଯେ ଜନସାଧାରଣମାନଙ୍କୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏହି ପ୍ରକାର ବାର୍ତ୍ତା ଦେଇକି ଆଜି ପୋଲିସ ପ୍ରତ୍ୟେକ କୋଣ ଅନୁକୋଣରେ ଛାନ୍ଭିନ୍ କରୁଛି। ଏବଂ ଦେଖାଯାଉ ଯେପରି ଅଛନ୍ତି ଆମ ସହିତ ଅଛନ୍ତି ଆଇଏଏସ୍ ଅଛନ୍ତି ଏବଂ ତହସିଲଦାର ଅଛନ୍ତି, ତାଙ୍କଠାରୁ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ରେ ସ୍ୱାଗତ କରୁଛି। କିପରି ଭାବରେ ରହିଛି ଜୟପୁର ଜନସାଧାରଣ କିପରି ଆଇନକୁ ପାଳନ କରୁଛନ୍ତି ଏବଂ ଯୋଉ 28 ଘଣ୍ଟିଆ ସଟ୍ଡାଉନ୍ ଅଛି ଆକୁ ଆପଣ କେମିତି କ'ଣ କରୁଛନ୍ତି? ଦେଖନ୍ତୁ, ଆମର ଜୟପୁର ଟାଉନ୍ରେ ଦିନକୁ ଦିନ ଯେଉଁ ହିସାବରେ କରୋନା ପଜିଟିଭ ଡିଟେକ୍ସନ ହେଉଛି, ତାକୁ ଆଖି ଆଗରେ ରଖିକରି ଜିଲ୍ଲା ପ୍ରଶାସନ ତରଫରୁ ଆମର ଲକଡାଉନ୍ ଅବଧିଟାକୁ ବଢ଼େଇ ଦିଆଯାଇଛି 2 ଦିନ। ଆଉ ଏଇ 2 ଦିନ ମଧ୍ୟରେ କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। ଲୋକମାନଙ୍କୁ ବି ଆମେ ସଚେତନ କରୁଛୁ, ଅଯଥାରେ କେହି ଘର ବାହାରନ୍ତୁ ନାହିଁ। କିନ୍ତୁ କେତେ ଲୋକ ଅଛନ୍ତି, ଅମାନିଆ ଅଛନ୍ତି, ବୁଲାବୁଲି କରୁଛନ୍ତି, ଯାହା ପାଇଁକି ଆମେ ତାଙ୍କ ବିରୁଦ୍ଧରେ ଦୁର୍ଯୋଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ କରିବୁ ମଧ୍ୟ। ଆଉ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ ଯେ ଅଯଥାରେ ଘରୁ କେହି ବାହାରନ୍ତୁ ନାହିଁ, କାହିଁକିନା ପରିସ୍ଥିତି ଏବେ ବହୁତ ସଙ୍ଗୀନ ହେବାକୁ ଯାଉଛି। ତେଣୁ ଆପଣମାନେ ଯଦି ସଚେତନ ହେବେ, ଆପଣମାନେ ସହଯୋଗ ନ କରିବେ, ତାହେଲେ ଆମେ କରୋନାକୁ ଆଉ କରୋନାକୁ ମୁକାବିଲା କରିପାରିବୁ। ନାଇଁ, 80% ଲୋକ ତ ବୁଝୁଛନ୍ତି, ମାନୁଛନ୍ତି, କିନ୍ତୁ ବାକି 20% ଯୋଉ ଅଛନ୍ତି ସେମାନେ କିଏ ମେଡିକାଲ, କିଏ ମର୍ଣ୍ଣିଂ ୱାକ୍, କିଏ କୁକୁର ବୁଲିବା ବାହାନାରେ, ଏମିତି ନାନା ବାହାନା ଦେଖିକି ସେମାନେ ମାର୍କେଟରେ ବୁଲୁଛନ୍ତି। ତାଙ୍କୁ ଆମେ ସଚେତନ କରୁଛୁ ଯେ ଯାହା ତାମାନେ ଅମାନିଆ ମାନଙ୍କୁ ଦଣ୍ଡ ଦିଆହଉଛି। ଆଉ ନିଶ୍ଚିତ ଭାବରେ ଯେଉଁ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲେ 80% ଲୋକ ସଚେତନ ରହିଥିବା ବେଳେ 20% ଯେଉଁମାନେ ରହୁଛନ୍ତି କିଛି ଅମାନିଆ ମଧ୍ୟ ରହୁଛନ୍ତି। ପୋଲିସ ସେମାନଙ୍କୁ ସଚେତନ କରିବା ସହିତ କିଛି ଲୋକଙ୍କୁ ଦଣ୍ଡ ମଧ୍ୟ ଦେଉଛି ଏବଂ ଆମ ସହିତ ଅଛନ୍ତି ଜୟପୁର ତହସିଲଦାର ଅଛନ୍ତି। ସାର୍, ଦେଖନ୍ତୁ 88 ଘଣ୍ଟା ଯେଉଁ ଲକଡାଉନ୍ ଅଛି ଏହାକୁ କିପରି ଭାବରେ କାର୍ଯ୍ୟକାରୀ କରୁଛନ୍ତି କ'ଣ କହିବେ? ଦେଖନ୍ତୁ, ଯେଉଁ ହାରରେ ଆମର କୋରାପୁଟ ଜିଲ୍ଲାରେ କରୋନା ପେସେଣ୍ଟ ଡିଟେକ୍ଟ ହେଉଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁଣି ଥରେ 48 ଘଣ୍ଟା ପାଇଁ ଆମର ଜୟପୁରକୁ ଏବଂ ସାରା କୋରାପୁଟ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଲୋକମାନଙ୍କର ଆବାଜାହୀ ବନ୍ଦ ରହିବ। ସେଥିପାଇଁ ଆଜି ସକାଳୁ ଆମର ଏଠି ପାଟ୍ରୋଲିଂ ଚାଲିଛି, ଅମାନିଆମାନଙ୍କୁ ବୁଝା ହେଉଛି ଏବଂ ଲୋକଙ୍କ ସପୋର୍ଟ ଅଛି, କିନ୍ତୁ ୟାଠୁ ଅଧିକ ସପୋର୍ଟ ଦରକାର। ଲୋକମାନେ ନିଜ ଘରେ ରହିବା ଦରକାର, କାହିଁକିନା କରୋନାର ଇନ୍ଫେକ୍ସନଟା ବଢି ଚାଲିଛି। ତେଣୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହଁ, ସେଟା ବିସ୍ତୃତ ଗାଇଡ୍ଲାଇନ୍ ଅଛି, ଯୋଉଟା ଆମର ଏସେନ୍ସିଆଲ ଆକ୍ଟିଭିଟିଜ୍ ଅଛି, ଯେମିତି କ୍ଷୀର ହେଲା, ଆପଣଙ୍କର ମେଡିସିନ୍ ହେଲା, ଏହିସବୁ ଜିନିଷ ରହିବ। ୟା ବାଦେ ଯାହା ସବୁ ଦୋକାନ ଗ୍ରୋସରୀ ଫ୍ରୋସରୀ ଏସବୁ ବନ୍ଦ ରହିବ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ପ୍ରଶାସନ ଏହାକୁ ବ୍ରେକ୍ ଲଗାଇବା ପାଇଁ 88 ଘଣ୍ଟା ସଟ୍ଡାଉନ୍ କରିଛନ୍ତି। ଯେପରି ଦେଖୁଥିବେ ଭିଜନ ମାଧ୍ୟମରେ କି କିଭଳି ଭାବରେ ପୋଲିସ ସେମାନଙ୍କୁ ସତର୍କ କରାଉଛି ଏବଂ ଦେଖୁଥିବେ କିଭଳି ଭାବେ ଛାନ୍ଭିନ୍ କରାଯାଉଛି। ଅତ୍ୟାବଶ୍ୟକ ଜରୁରୀ କାମ ନଥିଲେ କାହାକୁ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ରାସ୍ତା ମଧ୍ୟ ଆଜି ଜୟପୁର ସହରରେ ଖାଁ ଖାଁ ଦେଖିବାକୁ ମିଳୁଛି। ଦେଖୁଥିବେ କିଭଳି ଭାବରେ ପୋଲିସ ପଚରାଉଚରା କରୁଛି। ତେବେ ଏହି ପ୍ରକାର ସଟ୍ଡାଉନ୍ 88 ଘଣ୍ଟିଆ ସଟ୍ଡାଉନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏବଂ ଯେପରି କରୋନା ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ଏହି ଏହାକୁ ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ଯେପରି ପଦକ୍ଷେପ ନେଇଛନ୍ତି ତାହାକୁ ପ୍ରକୃତରେ ସ୍ୱାଗତ ଯୋଗ୍ୟ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଏହାକୁ ସ୍ୱାଗତ ଜଣାଇ ନିଜ ଘରେ ରହିବା ସହିତ ସୁରକ୍ଷିତ ରହିଛନ୍ତି। ଜୟପୁର କିରଣ ଦାସଙ୍କ ରିପୋର୍ଟ, ଆର୍ଗସ୍ ଡଟ୍ ଇନ୍।